ହରେ କୃଷ୍ଣ। ଆଜି ଆମେ ଜାଣିବା ଦ୍ରୌପଦୀଙ୍କ ବିଷୟରେ। ଦ୍ରୌପଦୀ କିଏ ଓ କାହାଙ୍କ ପୁତ୍ରୀ ଓ ତାଙ୍କର କେତେ ସ୍ୱାମୀ ଓ ତାଙ୍କ ସ୍ୱାମୀଙ୍କ ପାଖରୁ କେତେଟା ପୁତ୍ର। ଦ୍ରୌପଦୀ ହେଉଛନ୍ତି ମହାରାଜ ଦ୍ରୁପଦଙ୍କର ପୁତ୍ରୀ, ଯିଏକି ଦେବରାଜ ଇନ୍ଦ୍ରଙ୍କର ଓ ସଚୀଦେବୀଙ୍କର ଅଂଶାବତାର ଅଟନ୍ତି। ଦ୍ରୁପଦ ମହାରାଜ ଯଜ ଋଷିଙ୍କ ଅଧ୍ୟକ୍ଷତାରେ ଏକ ମହାନ ଯଜ୍ଞ କରିଥିଲେ। ସେ ଯଜ୍ଞରେ ସେ ପ୍ରଥମ ଆହୁତି ଦେଇଥିଲେ। ସେ ପ୍ରଥମ ଆହୁତିରୁ ଧୃଷ୍ଟଦ୍ୟୁମ୍ନ ନାମକ ଏକ ପୁତ୍ର ବାହାରିଥିଲେ ଓ ଦ୍ୱିତୀୟ ଆହୁତିରେ ଦ୍ରୌପଦୀ ବାହାରିଥିଲେ, ଯିଏକି ଧୃଷ୍ଟଦ୍ୟୁମ୍ନଙ୍କ ଭଉଣୀ। ତ ଦ୍ରୌପଦୀଙ୍କର ଅନ୍ୟ ଏକ ନାମ ମଧ୍ୟ ଅଛି। ଯେହେତୁ ସେ ଯଜ୍ଞରୁ ବାହାରିଥିଲେ, ସେଥିପାଇଁ ତାଙ୍କର ଅନ୍ୟ ଏକ ନାମ ଯାଜ୍ଞସେନୀ ମଧ୍ୟ ଅଛି ଓ ସିଏ ତାଙ୍କର ଆଉ ଗୋଟେ ଅନ୍ୟ ନାମ ଅଛି ଯେ ପାଞ୍ଚାଳୀ, କାରଣ ସିଏ ପାଣ୍ଡୁ ପାଞ୍ଚ ପୁତ୍ରଙ୍କୁ ବିବାହ କରିଥିଲେ। ପାଞ୍ଚ ପାଣ୍ଡବକୁ ସେ ବିବାହ କରିଥିଲେ, ସେଥିପାଇଁ ତାଙ୍କ ନାଁ ପାଞ୍ଚାଳୀ। ଓ ପାଞ୍ଚ ଭାଇଙ୍କ ଔରସରୁ ସମସ୍ତଙ୍କ ପାଖରୁ ଗୋଟାଏ ଲେଖା ପୁତ୍ର ଜାତ ହୋଇଥିଲା। ମହାରାଜ ଯୁଧିଷ୍ଠିରଙ୍କ ପାଖରୁ ତାଙ୍କର ପୁତ୍ର ଜାତ ହୋଇଥିଲା। ପ୍ରତିଭିତ ନାମକ ପୁତ୍ର ଜାତ ହୋଇଥିଲା ମହାରାଜ ଯୁଧିଷ୍ଠିରଙ୍କ ଔରସରୁ। ଭୀମସେନଙ୍କ ପାଖରୁ ସୁତସମ ନାମକ ପୁତ୍ର ଜାତ ହୋଇଥିଲା ଓ ଅର୍ଜୁନଙ୍କ ପାଖରୁ ଶ୍ରୁତକୀର୍ତ୍ତି ନାମକ ପୁତ୍ର ଜାତ ହୋଇଥିଲା। ନକୁଳଙ୍କ ପାଖରୁ ଶତାନିକ ନାମକ ପୁତ୍ର ଜାତ ହୋଇଥିଲା। ନକୁଳଙ୍କ ପାଖରୁ ଶତାନିକ ନାମକ ପୁତ୍ର ଜାତ ହୋଇଥିଲା ଓ ଶେଷରେ ସହଦେବଙ୍କ ପାଖରୁ ଶ୍ରୁତକର୍ମ ନାମକ ପୁତ୍ର ଜାତ ହୋଇଥିଲା। ତ ତାଙ୍କର ପାଞ୍ଚଟି ପତି ଥିଲେ। ପାଞ୍ଚଟି ପତିଙ୍କ ପାଖରୁ ସମସ୍ତଙ୍କ ଔରସରୁ ଗୋଟେ ଲେଖାଏଁ ପୁତ୍ର ଜାତ ହୋଇଥିଲେ। ତ ଆଜି ଆମେ ଜାଣିଲେ ଦ୍ରୌପଦୀ କିଏ ଓ ଦ୍ରୌପଦୀଙ୍କର କେତେଟା ପୁତ୍ର ଥିଲେ ଓ ତାଙ୍କର ଅନ୍ୟ ନାମ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ହରେ କୃଷ୍ଣ।